ରାଧେ କୃଷ୍ଣ, ହରି ବୋଲ। ସମୁଦ୍ରରେ ଗାଧୁଆ ପାଧୁଆ ସାରି ଡ୍ରେସ୍ ଚେଞ୍ଜ କରି ଏବେ ଚାଲିଲୁ ଜଗା ପାଖକୁ। ମନ୍ଦିର ଯିବା ବାଟରେ କୃଷ୍ଣର କେତେ ଭକ୍ତ ଦେଖା ହେଲେ, ତାକୁ ଗୋପାଳ ଗୋପାଳ କହିକି ଡାକିଲେ। ଶୁଣି ମୋ ମନ ଭାରି ଖୁସି ହେଇଗଲା। ସମୁଦ୍ର କୂଳରେ ବି ମୁଁ କୃଷ୍ଣ ସହିତ ସେଲ୍ଫି ନେଲେ। ଆଜି ମନ୍ଦିର ଭାରି ଗହଳି ଥିଲା, କିନ୍ତୁ ଜଗା ଦର୍ଶନ ବହୁତ ଭଲ ଭାବରେ କଲୁ, କିନ୍ତୁ ଭାରି କଷ୍ଟରେ। ବହୁତ ଠେଲା ପେଲା ଭିତରେ ମୋ ଛୋଟ କୃଷ୍ଣକୁ ନେଇ ଗଲି। ଚାପି ଦଉଥିଲେ ମତେ, ପଛରେ ବହୁତ ଧରିଥିଲା। କୃଷ୍ଣକୁ ମୁଁ ଦୁଇ ହାତରେ ଉପରକୁ ଟେକିଥିଲି। ଜାଣିଛନ୍ତି ନା, କିଛି ପୁରୀ ପଣ୍ଡା ଭାରି ବଦମାସ। ସେମାନେ ପଇସା ନେଇ ବାହାରୁ ଆସିଥିବା ଲୋକଙ୍କୁ ଆଗ ଦର୍ଶନ କରିବେ ବୋଲି ମୋ ନନାଙ୍କୁ ଠେଲି ପକାଇଲେ। ମୋ ବୋଉ ବି ଛାଡ଼ିବା ଲୋକ ନୁହେଁ, ସିଧା ସିଧା କହିଲା, ତମେ କ'ଣ ପଇସା ଖାଇବ ବୋଲି ଅନ୍ୟ ଲୋକଙ୍କୁ ଠେଲା ପେଲା କରିବ? ତମର ଏତେ ସାହସ? ଏତେ ସବୁ ହେଲା ପରେ ବି ଦର୍ଶନ କଲୁ। ମନ୍ଦିର ଭିତରେ ଏମ୍ପିରୁ କିଛି ଲୋକ ଆସିଥିଲେ, ସେମାନେ କୃଷ୍ଣର ପାଦ ଛୁଇଁ ପ୍ରଣାମ କଲେ। କିଛି ଲୋକ ପଇସା ବି ଦେଲେ, କିନ୍ତୁ ମୁଁ ମନା କଲି। କୃଷ୍ଣ ପଇସା କ'ଣ କରିବ? ଆପଣମାନେ ବସ ତାକୁ ଭକ୍ତି କରନ୍ତୁ, ତାର ଆଉ କିଛି ଦରକାର ନାହିଁ। ମନ୍ଦିର ଭିତରେ ଥକି ଯାଇ ବସି ପଡ଼ିବାରୁ କିଛି ପଣ୍ଡା ମତେ ସେଠି ଉଠିବାକୁ କହିଲେ, କିନ୍ତୁ ଲୋକମାନେ ସପୋର୍ଟ କଲେ। ସେ କୃଷ୍ଣକୁ ଧରି ହାଲିଆ ହେଇ ବସି ପଡ଼ିଛନ୍ତି। ସେ ବସନ୍ତୁ, ଦେଖିଲେ ମୋ କୃଷ୍ଣ ଥିଲେ ମୋର ଭୟ କାହାକୁ? ଆଜିର ବ୍ଲଗ ଏତିକି। ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ଯଦି ଆପଣମାନଙ୍କ ପାଖରେ 2 ମିନିଟର ଟାଇମ୍ ଥିବ, ତାହେଲେ ରାଧେ କୃଷ୍ଣ ଲେଖିଦେବେ। ମୋ କୃଷ୍ଣକୁ ଭାରି ଭଲ ଲାଗିବ। ଜୋର ସେ ବୋଲ ରାଧେ କୃଷ୍ଣ, ହରି ବୋଲ, ଜୟ ଜଗନ୍ନାଥ।